କଲେଜରୁ 97 ଲକ୍ଷ ଟଙ୍କା ଠକେଇ ଘଟଣା। ହଡ଼ପ ଟଙ୍କାରେ ସିମଲାରେ ମଉଜ କରୁଥିଲେ ପ୍ରେମୀ ଯୁଗଳ। ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ଠକେଇ ଘଟଣାରେ 3 ଦିନିଆ ରିମାଣ୍ଡରେ ଆସିବେ ଠକ ପ୍ରେମୀ ଯୁଗଳ। ହଡ଼ପ ଟଙ୍କାରେ ରାଜ୍ୟ ବାହାରେ ଉଭୟ ମଉଜ କରୁଥିବା କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସେହି ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ରାଜଧାନୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ଠକେଇ ଘଟଣାରେ 3 ଦିନିଆ ରିମାଣ୍ଡରେ ଆସିବେ ଠକ ପ୍ରେମୀ ଯୁଗଳ। ଗୁରୁବାର ଉଭୟଙ୍କୁ ରିମାଣ୍ଡରେ ଆଣିବ ଟମାଣ୍ଡୋ ପୋଲିସ। ରିମାଣ୍ଡ ବେଳେ ହଡ଼ପ ଟଙ୍କାର ହିସାବ ମାଗିବ ତଦନ୍ତକାରୀ ଟିମ୍। ସେପଟେ ଅଭିଯୁକ୍ତ ପ୍ରେମିକ ବିକାଶ ମୋବାଇଲ ଫୋନ୍ ଜବତ କରିଛି ପୋଲିସ, ଯେଉଁଥିରେ ହଡ଼ପ ଟଙ୍କାରେ ରାଜ୍ୟ ବାହାରେ ଉଭୟ ମଉଜ କରୁଥିବା କିଛି ଫଟୋ ମଧ୍ୟ ଜଣାପଡ଼ିଛି। ପ୍ରେମୀ ଯୁଗଳ ପାୟଲ ମହାପାତ୍ର ଓ ବିକାଶ କୁମାରକୁ ଆମେ 3 ଦିନ ରିମାଣ୍ଡରେ ଆଣିବୁ। ଉଭୟଙ୍କୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିବା ବେଳେ କୋର୍ଟ 3 ଦିନ ଅନୁମତି ପ୍ରଦାନ କରିଛନ୍ତି। ଗୁରୁବାର ଠାରୁ ଉଭୟଙ୍କୁ ରିମାଣ୍ଡ ଆଣି ମୁହାଁମୁହିଁ ଜେରା କରାଯିବ। କଲେଜର ହଡ଼ପ ଟଙ୍କାରେ କିଭଳି ରାଜ୍ୟ ବାହାରେ ମଉଜ କରୁଥିଲେ ସେ ନେଇ ମଧ୍ୟ ତଦନ୍ତ ହେବ। ଏହାସହ ବିକାଶର ମୋବାଇଲ ଫୋନ୍ରୁ ଅନେକ ତଥ୍ୟ ଆମେ ପାଇଛୁ। ଅନଲାଇନ୍ ଗେମ୍ ଆପ୍ ମଧ୍ୟ ରହିଛି, ତେଣୁ ସେସବୁ ଆପ୍ରେ କିଭଳି ବିନିଯୋଗ କରାଯାଇଛି ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ଅଭିଯୁକ୍ତ ବିକାଶ ମୋବାଇଲ ଫୋନ୍ରୁ ଅନେକ ଗୁଡ଼ିଏ ଫଟୋ ଜବତ ହୋଇଛି, ଯେଉଁଥିରେ ପାୟଲ ସହ ବିକାଶ ସିମଲା, ଜାମ୍ମୁ କାଶ୍ମୀର, ଦିଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ବୁଲିବା ସହ ମୌଜ କରିଥିବା ଦେଖାଯାଇଥିଲା। ଉଭୟ କେବେ କେଉଁ କେଉଁ ଜାଗାକୁ ବୁଲିବାକୁ ଯାଇଥିଲେ ତାହା ମଧ୍ୟ ତଦନ୍ତ କରିବ ଟମାଣ୍ଡୋ ପୋଲିସ। ସୂଚନାଯୋଗ୍ୟ ସିବି ରମଣ ଗ୍ଲୋବାଲ ୟୁନିଭର୍ସିଟି ଜିଏମ୍ ଆକାଉଣ୍ଟ ଭାବରେ 2017 ମସିହାରୁ କାର୍ଯ୍ୟରତ ଅଛନ୍ତି ପାୟଲ। ବିଭିନ୍ନ ସମୟରେ କଲେଜ ଟଙ୍କାକୁ ଝାଡ଼ଖଣ୍ଡରେ ରହୁଥିବା ପ୍ରେମିକ ବିକାଶ କୁମାର ପାଖକୁ ପଠାଉଥିଲେ। ବିକାଶ ମଧ୍ୟ ସେ କଲେଜର ପୂର୍ବତନ ଛାତ୍ର। ପାଠ ପଢ଼ିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ବିକାଶ ବିଭିନ୍ନ ସମୟରେ ଆଳ ଦେଖାଇ ପାୟଲଙ୍କ ପାଖରୁ ଟଙ୍କା ନେଉଥିଲା। ପାୟଲ କଟକସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିବା ମଧ୍ୟ ଜଣାପଡ଼ିଛି। ଏବେ 3 ଦିନେ ପୋଲିସ ଏମାନଙ୍କୁ ରିମାଣ୍ଡରେ ନେବ। ଆଗକୁ ନୂଆ ନୂଆ ତଥ୍ୟ ବାହାରିପାରେ ବୋଲି ଜଣାପଡ଼ୁଛି। ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।